ହ୍ୟାଲୋ ଡିଅର୍ସ, ମୋର ଏହି ଡିଅର ଜନମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନରେ ଥିବା ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ିବା। ତ ପଢ଼ିବା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ସେହି ସମ୍ପର୍କିତ ଗୋଟିଏ ଗପ ପଢ଼ିବା। ଗାଁ ମଝିରେ ମୋହନ ବାବୁଙ୍କ ଘର ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି ପିଲାମାନେ, ଏ ସମସ୍ତ ଅସୁବିଧାର କାରଣ କ'ଣ ଥିଲା? ନା, ମୋହନ ବାବୁ ଅତି ଜୋରରେ ଗୀତ ଶୁଣୁଥିବାରୁ ଅନ୍ୟମାନଙ୍କ ମନ ସେ ଗୀତ ଆଡ଼କୁ ଚାଲି ଯାଉଥିଲା। ଫଳରେ ଅନ୍ୟମାନେ ନିଜ ନିଜ କାମରେ ମନ ଦେଇପାରୁନଥିଲେ। ତେଣୁ ତାଙ୍କର ପିଲା ତଥା ପଡ଼ିଶା ଘରର ପିଲାମାନେ ପାଠରେ ମନ ଦେଇପାରୁନଥିଲେ, ଯାହାଫଳରେ ସେମାନେ ପରୀକ୍ଷାରେ ଭଲ କରିପାରିଲେ ନାହିଁ। କାରଣ ମୋହନ ବାବୁଙ୍କର ଏ ପ୍ରକାର ଆଚରଣ ଓ କାର୍ଯ୍ୟକଳାପ ଅନ୍ୟକୁ ବିରକ୍ତ କରୁଥିଲା ଓ ଅନ୍ୟର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା। ତେଣୁ ମୋହନ ବାବୁଙ୍କର ଏ ପ୍ରକାର କାର୍ଯ୍ୟଟି ଶୃଙ୍ଖଳିତ ନଥିଲା ବୋଲି କହିପାରେ। ତେବେ ତୁମେମାନେ ବୁଝିଯାଇଥିବ ଯେ ଶୃଙ୍ଖଳିତ ଆଚରଣ ବା ଶୃଙ୍ଖଳିତ କାର୍ଯ୍ୟ କ'ଣ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଲୋକଟି ରାସ୍ତା କଡ଼ରେ ଥିବା ଗଛଟି କାଟୁଅଛି, ଯେଉଁ ଗଛ ତଳେ ବାଟୋଇ ବିଶ୍ରାମ ନେଇଥାନ୍ତି। ତେଣୁ ଏହି କାର୍ଯ୍ୟଟି ଶୃଙ୍ଖଳିତ ନୁହେଁ। ଏହି ଚିତ୍ରକୁ ଲକ୍ଷ୍ୟ କର। ଲୋକଟି ରାସ୍ତା ମଝିରେ ଚାଲୁଅଛି, ଯାହାଫଳରେ ଗାଡ଼ି ମଟର ଲୋକଟିକୁ ଧକ୍କା ଦେବାର ସମ୍ଭାବନା ରହିଛି। ତେଣୁ ଲୋକଟିର ଏହି କାର୍ଯ୍ୟଟି ଶୃଙ୍ଖଳିତ ନୁହେଁ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଗୋଟିଏ ଘରର ମଇଳା ପାଣି ରାସ୍ତାକୁ ନିଷ୍କାସନ କରୁଛନ୍ତି, ଯାହା ରାସ୍ତାରେ ଲୋକମାନଙ୍କର ଯିବା ଆସିବାର ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଏହି କାର୍ଯ୍ୟଟି ଶୃଙ୍ଖଳିତ ନୁହେଁ। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାର ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ ଅଟେ। ତେଣୁ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ତଥା ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ଏବଂ ତା'ର ନିରାକରଣ ସମ୍ବନ୍ଧରେ ପଢ଼ିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।